ମୁଁ ଚାହୁଁଛି ନ୍ୟାୟ ମିଳୁ। ମୋ ସ୍ୱାମୀ କି କିଏ ମଦ ବିଷ ଦେଇ ଦେଇଛନ୍ତି, ସେ କେବେ ବି ଖାଇନାହାନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଯେ ଦୁଷ୍ମନ୍ତ ଦାସଙ୍କ ପତ୍ନୀ ଏଲିଆନ ଦାସ। ମ୍ୟାଡ଼ାମ, ଏ ଯେଉଁ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶବ ଦାହ ହେଲା, ପରେ ପରେ ଆପଣମାନେ ଆସିଲେ କଟକ, ଆସିଲେ କଟକ ପରେ ଆପଣ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ବସିଲେ, କ'ଣ ଆଲୋଚନା ହେଲା ଏବଂ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ମୁଁ ଏତିକି ପ୍ରତିକ୍ରିୟା ରଖିବି, ମୋ ସ୍ୱାମୀ ଯେଉଁ ଯିଏ ନେଇଛି, ମୋ ସ୍ୱାମୀକି ନେଇଛନ୍ତି, ସେ ନିଶ୍ଚିନ୍ତ ଦଣ୍ଡ ପାଆନ୍ତୁ, କାରଣ ସେ ଇଏ କାମ କେବେ ବି କରିବେନି। ଆମର ଆଶା ଭରସା ଉପରେ ଥିଲା ତାଙ୍କ ଉପରେ, ସେ ତାକୁ ପ୍ଲାନ୍ କରିକି ନେଇକି ତାଙ୍କୁ ବିଷ କୁହାଇକି ଆଜି ଏତେ ବଡ଼ ଘଟଣା ଘଟାଇ ଦେଲେ। କେଉଁମାନେ ଆପଣଙ୍କ ସ୍ୱାମୀକି ନେଇଥିଲେ ଭାବୁଛନ୍ତି? ଭାବୁଛନ୍ତି ମୁଁ ଏଇ ମିଡ଼ିଆବାଲା କୌଣସି ଗୋଟେ ରିପୋର୍ଟର ନେଇଯାଇଛନ୍ତି। ତ ଯେତେବେଳେ ଆପଣ ଆସି ପହଞ୍ଚିଲେ ଜଗତସିଂହପୁର, ଆଜି ପହଞ୍ଚିଲେ ସକାଳ 10ଟାରେ ପହଞ୍ଚିଲେ, ତ ଆପଣ ଡେରିରେ ଘରକୁ ଫେରିଲେ, ସେ କ'ଣ ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ଚାକିରି କରିଦେବୁ, ଆପଣ ଝିଅ ଭତ୍ତା ପାଇପାରିବ, ଆଉ କିଛି ସୁବିଧା ସହଯୋଗ ଦେବେ। ଆଉ 10 ଲକ୍ଷ ଟଙ୍କାର ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ବିଡ଼ିଓ କହୁଛନ୍ତି ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବେ ବୋଲି, ଯେ କି ଆପଣଙ୍କ ପରିବାର କମ୍ପାନସେସନ୍ ଦେବେ ବୋଲି ଭାବୁଛନ୍ତି, ଆପଣ କ'ଣ ଆଶା ରଖିଛନ୍ତି? ଆଜ୍ଞା, ମିଛ କଥା, ଦେବେ କି ନ ଦେବେ ଆମେ ଜାଣିନୁ ନା, କହିଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି, ତେଣିକି ଦେବେ ନ ଦେବେ ତାଙ୍କ ଉପରେ ନିର୍ଭର କରେ। ଯେତେବେଳେ ଆପଣଙ୍କ ସ୍ୱାମୀଙ୍କ ଚିକିତ୍ସା ଠିକ୍ ଥିଲା, ଏସ୍ସିବିରେ ଚିକିତ୍ସା ଠିକ୍ ନା, ଅବହେଳା ଯୋଗୁଁ ତ ଆଜି ସେ ପଙ୍ଗୁ ଜୀବନ ବିତେଇଲେ, ତାଙ୍କୁ ଅବହେଳା ସମ୍ପୂର୍ଣ୍ଣ ରୂପେ କରାଯାଇଛି। ଯଦି ଆପଣଙ୍କ ସ୍ୱାମୀ ବାରମ୍ବାର ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଏବଂ ସ୍ଥାନୀୟ ବିଧାୟକଙ୍କୁ, ଜିଲ୍ଲାପାଳଙ୍କୁ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରିଥିଲେ, ଶାସ୍ୟ ସଚିବଙ୍କୁ କରିଥିଲେ, ତ ଆପଣଙ୍କ ସ୍ୱାମୀଙ୍କ ଦୁଃଖ କେହି ବୁଝିଲେନି, ଯାହା ସ୍ୱାମୀଙ୍କ ମୃତ୍ୟୁ ପରେ ଆପଣ କାହାକୁ ଦାୟୀ ରଖିବେ? ମୁଁ ଏଇ ଏସ୍ସି ମେଡ଼ିକାଲବାଲାଙ୍କୁ ଦାୟୀ ରଖିବି। ବର୍ତ୍ତମାନ ସରକାରଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆପଣ ପ୍ରତିକ୍ରିୟା ଦେବେ? ମୁଖ୍ୟମନ୍ତ୍ରୀଙ୍କୁ କହୁଛି ମୋ ସ୍ୱାମୀ ଅକାଳେ ଚାଲିଯାଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ। ମୁଁ ଚାହୁଁଛି ନ୍ୟାୟ ମିଳୁ। ମୋ ସ୍ୱାମୀ କିଏ ମଦ ବିଷ ଦେଇ ଦେଇଛନ୍ତି, ସେ କେବେ ବି ଖାଇନାହାନ୍ତି। ଆପଣ ବର୍ତ୍ତମାନ ପ୍ରଶାସନ ସହିତ ଆଶା ରଖିଛନ୍ତି ଆପଣ ପ୍ରଶାସନ ନ୍ୟାୟ ଦେବ ବୋଲି? ଆଜ୍ଞା ଆଜ୍ଞା। ତ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଏଲିନା ଦାସଙ୍କ ପ୍ରତିକ୍ରିୟା, ଯିଏ ଥିଲେ ଦୁଷ୍ମନ୍ତ ଦାସଙ୍କ ପତ୍ନୀ ଥିଲେ, ସିଏ ମଧ୍ୟ ଆଶା ରଖିଛନ୍ତି ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼ାଇବ। ତେବେ ବାସ୍ତବ କ୍ଷେତ୍ର ଯଦି କହିବା, ତାଙ୍କ ସ୍ୱାମୀ ଯେତେବେଳେ ଯାଇଥିଲେ ଏସ୍ସିବିକୁ ଚିକିତ୍ସା ହେବା ପାଇଁ, ସେହି ସମୟରେ ଏସ୍ସିବି କର୍ତ୍ତୃପକ୍ଷ ତାଙ୍କୁ ଉତ୍ତମ ଚିକିତ୍ସା ଦେଇନଥିଲେ ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଯଦି କହିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କେତେ ଦୂର କାମ କରୁଛି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛି କାମ ଦେଇନି। ଯେତେବେଳେ ହାଇଟେକ୍ରେ ନେଇକି ଭର୍ତ୍ତି କଲେ, ସେଠୁ ବିଦା କରିଦେଲେ, କହିଲେ ବିଜୁ କୃଷକ କାର୍ଡ଼ରେ କିଛି ହେଇପାରିବନି। ତ ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ କେଉଁଭଳି ପ୍ରତିକାର ରହିଛି ଏଲିନା ଦାସଙ୍କର, ଯିଏ ରହିଛନ୍ତି ଦୁଷ୍ମନ୍ତ ଦାସଙ୍କ ପତ୍ନୀ ରହିଛନ୍ତି, ବିଧବା ପତ୍ନୀ, ତାଙ୍କ ସହିତ ଆମେ ସିଧାସଳଖ ଯୋଡ଼ୁ ହେଉଥିଲୁ ଏବଂ କଥା ହେଉଥିଲୁ କିଭଳି ଭାବେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାମରେ ଲାଗୁନି, ସେ ଅନେକ ମେଡ଼ିକାଲକୁ ଯାଇଛନ୍ତି, ନିଜର ସ୍ୱାମୀଙ୍କ କିଭଳି ଭାବେ ଶରୀର ଆରୋଗ୍ୟ କରିବେ ସେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ବାସ୍ତବ କ୍ଷେତ୍ରରେ ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାମ କରିନି, ଶେଷରେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। କାରଣ ବାରମ୍ବାର ଯେତେବେଳେ ଫେଲୁଅର୍ ହୋଇଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଠୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରିଛନ୍ତି, ବାରମ୍ବାର ସ୍ୱାସ୍ଥ୍ୟର କିଭଳି ଭାବେ ପରିବର୍ତ୍ତନ ଆସିବ, କିଭଳି ଭାବେ ସେ ନିଜେ ଆରୋଗ୍ୟ ହୋଇପାରିବେ, ନେଇକି ତାଙ୍କର ଚିକିତ୍ସା, ଉତ୍ତମ ଚିକିତ୍ସା ଦରକାର ପଡ଼େ, ସେହି ସମୟରେ ସେ ହାରାସ୍ ହେବା ଫଳରେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି, ଯାହାଫଳରେ ନିଶ୍ଚିନ୍ତ ଭାବେ ଯେତେବେଳେ ଭାବେ ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ ମଧ୍ୟ ନିଶ୍ଚିତ ଭାବେ କହିବେ, ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ କି କିଛି ବ୍ୟକ୍ତି ତାଙ୍କୁ ସିଧାସଳଖ ତାଙ୍କୁ ପ୍ରଲୋଭିତ କରିଛନ୍ତି। କହିବା ଯେତେବେଳେ ଜଣେ ବ୍ୟକ୍ତି ବାରମ୍ବାର ଫେଲୁଅର୍ ହେଉଛି, ସେହି ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁର ରହସ୍ୟ କ'ଣ ରହିଛି ଯଦି କହିବା ତାଙ୍କର ମୃତ୍ୟୁର ରହସ୍ୟ କ'ଣ ରହିଛି, ଏ ନେଇ ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି, ତେବେ ସେ ତଦନ୍ତ ପାଇଁ ସିଧାସଳଖ ଦାବି କରୁଛନ୍ତି। ତେବେ କହିବା ଯଦି ପୋଲିସ ପ୍ରଶାସନ ତଦନ୍ତ କରିବ, ତାହେଲେ ମୃତ୍ୟୁର ରହସ୍ୟ ସିଧାସଳଖ ଉନ୍ମୋଚନ ହୋଇପାରିବ। ନିଶ୍ଚିତ ଭାବେ ପଙ୍ଗପାଳ କାମରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲଙ୍କା, ଅର୍ଗସ ନ୍ୟୁଜ୍।